ଆବେ, ମୁଁ ତ କିଛି ପଢ଼ିନି, କ'ଣ ଲେଖିବି ଯାଇକି? ଆବେ, ମୁଁ କ'ଣଟା ପଢ଼ିଛି? ମୁଁ ତ ଏଇ ଜାଣିନି କ'ଣ ଅଛି ବୋଲି। ସତ କହୁଛ ନା ମିଛରେ ଅଣ୍ଡାଳୁଛୁ ବେ? ଆବେ, ସତ କହୁଛି। ମୁଁ ତ ଭାଇ ଗୋଟା ରାତି ରିଭିଜନ୍ କରିକି ଅଛି। ମୋର କିଛି ଅସୁବିଧା ହବାର ନାହିଁ ଆଉ ମୁଁ ଯେତିକି ଲେଖିଛି, ସବୁ ମୋର ଭଲରେ ହେଇଛି। ଏତେ ବି ଜୀବ ଲମ୍ବା କରନି। ସବୁବେଳେ ତ ରିଲ୍ସ ଦେଖୁ, ଗେମ୍ ଖେଳୁ। ଯୋଉଠି ବସିଗଲେ ତୋ ପଛରେ ଚିର ବାହାରେ। କହୁଛି କ'ଣ ନା ମୁଁ ରିଭିଜନ୍ କରିକି ଅଛି। ହଉ, ସବୁ ସବଜେକ୍ଟ ମୋର ଭଲରେ ହେଇଛି। କୁକୁର କୋଉଠି ଚାଲ। ମୋତେ ହାଲକା ନେନି ରେ ଭୟ। ମୋ ପାଖରେ ବହୁତ ଉପାୟ। ଆଜି ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ କହିବି, ସେଟା ନିଶ୍ଚୟ ପଡ଼ିବ। 101% ନିଶ୍ଚୟ ପଡ଼ିବ। କ'ଣ? ରାବଣ ସତ୍ୟାଗ୍ରହ ବିଷୟ। ଆବେ, ରାବଣ ନୁହେଁ, ଲବଣ ସତ୍ୟାଗ୍ରହ କୁରସ। ହଁ ବେ, ରାବଣ ଥାଉ କି ଲବଣ ଥାଉ, ତୁମେ ଦେଖ କପି ଆଣିଛ କି ନାହିଁ। ମୁଁ ତ ଭାଇ କଷ୍ଟ କରିକି ଅଛି। ଆବେ, ଦେଖ ଆବେ, କପି ଆଣିଛୁ କି ନାହିଁ? ଆବେ, ଏଠି ଦେଖିବାନି, ହଲ୍ ଭିତରେ ଦେଖିବା ଅଛି ନା ନାହିଁ। ଆବେ, ତୁ ଏତେ ବେକାର ଟେନସନ୍ ନେ। ପାଣା ବାବୁ ଅଛନ୍ତି ପରା, ଆଉ ଦେଇଛନ୍ତି ପରା ଆମକୁ ଯୋଜନା। ଆବେ, କ'ଣ ଯୋଜନା? ପାଞ୍ଚଟା ଯୋଜନା। ମାନେ? ପାଞ୍ଚଟା ଯୋଜନା ମାନେ ଯେଉଁଥିରେ ପ୍ରଶ୍ନର ଉତ୍ତୀର୍ଣ୍ଣ ପାରିଲେ ଉତ୍ତର ଜାଗାରେ ତୁମ ପ୍ରଶ୍ନକୁ ଉତ୍ତାରି ପାରିବ, ଆଉ 5 ମାର୍କ ଜାଗାରେ 5 ତ ନାହିଁ, ହେଲେ 4 ନିଶ୍ଚୟ ମିଳିବ। କିନ୍ତୁ ଗୋଟେ କଣ୍ଡିସନ୍, ପ୍ରଶ୍ନକୁ 5 ଥର ଉତ୍ତାରିବାକୁ ହେବ। ଆଉ ଫେଲ୍ ବେକ୍ ତ କିଛି ନାହିଁ। ଯେମିତି ସେମିତି ହଲ୍ରେ ବିତେଇଲେ ତ ହେଲା ଆଉ। ତାହେଲେ ତ ବଢ଼ିଆ। ଆଗରୁ ମୋତେ କାହିଁ କହିଲନି? ଚଲ ବେ ଚଲ, ଘଣ୍ଟା ବାଜିଲା, ବସିବା। ଆଜି ଆମର ସେକେଣ୍ଡ ଲାଷ୍ଟ ଏକ୍ଜାମ୍, ତାପରେ ତ ଫ୍ରି ଆଉ। ଆବେ, ଇତିହାସ ଗୋଟେ କି ପାଠ ଯେ, ଯିଏ ମଲା ତ ମଲା ଥିବା ଲୋକର ମସିହା ନେଇକି କ'ଣ କରିବି? ସବୁ ମୁଖସ୍ତ କରିବାକୁ ଗଲେ ମୁଣ୍ଡ ହୋଇଯାଇଥାଏ। ଆଉ ଦେଖ, ଯେଉଁ ମସିହାରେ ମଲା ମଣିଷ ଗଲା ମଶାଣି, ମୁଁ ତା ଜନ୍ମ ମରଣ ମୁଖସ୍ତ କରିବି କାହିଁ? ମୋର କିଛି କାମ ଧନ୍ଦା ନାହିଁ। ଆଉ ଭୂଗୋଳ, ଭୂଗୋଳ ଏମିତି ସେଗୁଡ଼ା ଝିଅମାନଙ୍କର ନଖରା ଯେମିତି ଚେଞ୍ଜ ହୁଏ ଆୟୁ ଅନୁସାରେ, ଭୂଗୋଳ ସେମିତି ଶୀତ ଖରା ଚେଞ୍ଜ ହୁଏ ବାୟୁ ଅନୁସାରେ। ଏତେ ଗୋଟେ ବାୟୁ ମୁଖସ୍ତ କରିକି କି ଲାଭ? ସେଇ ପାଇଁ ତ ମୁଁ ପାଞ୍ଚ ଜଣ ଉପରେ ଭରସା ରଖି ଟେନସନ୍ ଜମା ନେବନି। ଯିବା, ବସିବା, ସମୟ ହେଇଗଲେ ବାହାରକୁ ଆସିବା, ବାସ୍। ଆଜି ଯଦି କିଏ ମୋ ହାତରେ ବାଜିଗଲ, ଛେଞ୍ଚି ନାଲି କରିଦେବି ତା ଗାଲ। ନକଲ ଜମାରୁ କରିବନି, ମୋର ଗରମ ରକତ ଦେଖିଲେ ମୁଁ ହେଇଯାଇ ବିରକ୍ତ। ଆଉ ଗରମ ହେଇଗଲେ ନାହିଁ ମାନେ କୁରାଣ, ନାହିଁ ମାନେ ଭଗବତ। ଏମିତି ଛେଞ୍ଚିବି, ନିଜକୁ ଲାଗିବ ତମେ ଅନାଥ, ବୁଝିଲ? ଏଇ କ୍ୱେଶ୍ଚନ୍ ନିଅ, ଯେତିକି ପାରୁଛ ଲେଖ। ଆବେ, ଲବଣ ସତ୍ୟାଗ୍ରହ ପଡ଼ିଛି, ହେଲେ ସେ କୁକୁରକୁ କେମିତି ଜାଣିଲା ସେ ଲବଣ ସତ୍ୟାଗ୍ରହ ପଡ଼ିଛି ବୋଲି? ଆବେ, ଦେଖ ନା କପି ଅଛି ନା ନାହିଁ। ଯଦି ଥିବ ତ ବଢ଼ିଆ। ମୁଁ କହିଲି ନା, ମୋତେ ଜମା ବିରକ୍ତ କରିବନି। ଯେତିକି ଆସୁଛି ଲେଖ, ବାକି ଛାଡ଼ିଦିଅ। ମେଣ୍ଟାଲ ସାର୍ ଆପଣଙ୍କୁ ପ୍ରିୟା ମ୍ୟାଡ଼ାମ୍ ଡାକୁଛନ୍। କୋଉଠି? କମନ ରୁମ୍ରେ ସାରଙ୍କ ସହିତ। ହଁ, ଯାଉଛି। କହୁଛି କ'ଣ ନା ସାରଙ୍କ ସହିତ। ଆବେ, ଦେଖ ବେ ସୁତିରା, ଥିବ ଯଦି ତମ ପାଖରେ କପି। ମୁଁ ଯେତିକି ଆଣିଛି ତ କିଛି ପଡ଼ିନି। ବାହାର କର, ବାହାର କର, କେତେ ଅଛି ତମର? ଏଠି ବି ନାହିଁ, ଏଠି ନାହିଁ, ଏଠି। ମୁଁ ତ କପି ଆଣିଥିଲି, ହେଲେ ପୁରା ବେକାର, କିଛି ପଡ଼ିନି ବେ। ବାସ୍, ଏତିକି କପି ଆଣିଛ? ଅଧିକା ଆଣିପାରିଲନି? ତୁ ତ ସାର୍ ସବୁଦିନ ଗଦା କପି ଆଣିଥାଉ, ଆଜି 18 19ଟା ବାସ୍। ଆବେ, କ'ଣ କହିବି ତମକୁ, ମୁଁ ତ ସଫା କରିକି ଶୁଖେଇଥିଲି, ଆଉ କେହି ପିନ୍ଧିକି ପଳେଇଗଲା। ମାନେ? ଆବେ, ସେଇ ଢିଲା ଅଣ୍ଡରୱେର୍ ଯେଉଁଥିରେ ଗୁଡ଼ାଏ କପି ଆଣୁଥିଲି। ସେଇ ପାଇଁ ତ ଆଜି କପି କାଗଜ ମୋର କମିଗଲା ଆଉ। ଢିଲା ଅଣ୍ଡରୱେର୍ କପି? କ'ଣ କଥା କହୁଛି ବେ? ମୁଁ ତ ମେଣ୍ଟାଲ ସାରଙ୍କ ଡରେ ଦିନେ ମୁଁ କପିକୁ ପାଟିରେ ପୁରେଇ ଯାଇଥିଲି। ମୁଁ ଜାଣିନଥିଲି ତୁ ଏତେ କୁଳାଙ୍ଗାର କୁକୁର। ଆବେ, ମୋ କପିରେ ପାସ୍ ହେଇଛୁ ଆଉ ମୋତେ ହିଁ କୁକୁର କହୁ, କୁଳାଙ୍ଗାର କହୁ? ତୋତେ ମୁଁ ପରେ ଦେଖିବି। କ'ଣ ଦେଖିବୁ ବେ, କ'ଣ ଦେଖିବୁ? ତୋତେ କିଛି ମାଗିବା ଦରକାର ନାହିଁ। କୋଉଠିକାର? ଆବେ, ଯା ଯା, ଟିକେ ଘୁଞ୍ଚେଇକି ବସ। କପି ମିଳିଲା ତ ହେଲା, ସେଟା କପି ନେବାର ବୋଲି ନେବ ତୁମେ। ଧରା ପଡ଼ିଲେ ବି ମୋର ଭୁଲ। କ'ଣ କରିଛି ଏଠି? ଏତେ ଗୁଡ଼େ କପି, କିଛି ପଡ଼ିଛି କି? ମୋତେ ଟିକେ ଦେଖେଇଲ। ଯଦି ପଡ଼ିଛି, ମୁଁ ପୁତୁରା ଛୁଆକୁ ଦେଇଦିଏ। ମୁଁ ସେ ଲେଖିପାରୁନି ଜମା। କପି ଆରେ ଟିକେ କର। ଏଠି କ'ଣ ଅଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା, ଏଇଟା ବି ପଡ଼ିନି। ମହାତ୍ମା ଗାନ୍ଧୀଙ୍କୁ ସାଉଥ ଆଫ୍ରିକାରେ କ'ଣ ପାଇଁ ଦୌଡ଼େଇଲେ, ଏଇଟା ବି ପଡ଼ିନି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର sine theta plus cos theta, ଏଇଟା କ'ଣ ହୁଏ? ଆବେ, ଆଜି ତ ଇତିହାସ ଭୂଗୋଳ ଏ ଆସିଲା କୋଉଠୁ? ଗଣିତ ତମେ କପି କରିବା ବା କିଛି ଜାଣିନ। ପାଣ୍ଡିଆ ବାବୁ ଦେଖିଲେ କ'ଣ ହବ? ଶୁଖିଲା କୂଅରେ ଡେଇଁଯିବ। ସାର୍, ମୁଁ ମ୍ୟାଥ୍ ଏକ୍ଜାମ୍ ଦିନର ପ୍ୟାଣ୍ଟଟା ଆଜି ଯାଏ ପିନ୍ଧିଛି ତ। ମ୍ୟାଥ୍ କପି ଗୁଡ଼ା ସେଇ ଭିତରେ ହିଁ ଥିଲା, ମୁଁ ବାହାର କରିବା ପାଇଁ ଭୁଲି ଯାଇଥିଲି ତ। ହଁ, ପ୍ୟାଣ୍ଟ ଭିତରେ ହିଁ ଥିଲା। ହଉ ଛାଡ଼। ଅବେ, ଏଇଟା କପି କାଗଜ ନା ପ୍ରେମ ପତ୍ର ବେ? ଏଇଟାକୁ ବି ତୁମେ ମୁଖସ୍ଥ କରିପାରିଲନି? ମୁଁ ଦେଖ କ'ଣ ଲେଖା ହେଇଛି, ଟିକେ ପଢ଼ିଦେବି। ଲେଖା ହେଇଛି, ଇତିହାସ ପରି ହସ ତୋର, ଭୂଗୋଳ ପରି ଗାଲ। ହେଁ, ଟିକେ ସମର୍ଥନ କର। ଇତିହାସ ପରି ହସ ତୋର, ଭୂଗୋଳ ପରି ଗାଲ। ଇତିହାସ ପରି ହସ ତୋର, ଭୂଗୋଳ ପରି ଗାଲ, ନନି ତମ ମୁଲୁକି ହସ କଲା ପାଗଲ। ଆବେ, ସାଇରୀଟାକୁ ବି ତ କପି କଲ ତୁମେ। ସାଇରୀଟାକୁ ବି ଭଲ ଲେଖିପାରିଲନି, ଏଇଟାକୁ ବି ତୁମେ ଛାଡ଼ିଲନି। ତାହେଲେ ତୁମ ଅରିଜିନାଲଟା ଖାଲି ଆଧାର କାର୍ଡ଼, ଆଉ କିଛି ନାହିଁ। କି କରିବ ତମେ ପାସ୍ ହେଇକି? ହଉ ଲେଖ, କପି ତ ମିଳିଲାନି। ସାର୍, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ସାର୍, ମୋତେ ଛାଡ଼ିଦିଅ। ମୁଁ ମରିଯିବି, ମରିଯିବି। ମରିଯା କୁକୁର, ମରିଯା ମେଣ୍ଢା ଦଳ। ଏକ୍ଜାମ୍ ଆସିକି ସିଧା ଶୋଇଗଲୁ। ଲାଇସେନ୍ସ କିଛି ଅଛି ନା ନାହିଁ? ଆମେ କ'ଣ ଚାଲିଛି ରେ? କ'ଣ ଚାଲିଛି? ମାଧବ ଚାଲିଛି। ସାର୍, ତମେ କିଏ? ମୁଁ କିଏ କହୁଛି କ'ଣ ନା, ମୁଁ କିଏ? ତମେ ପିଲାମାନଙ୍କ ସହିତ କ'ଣ କରୁଥିଲ, ହେଁ? ସାର୍, ପିଲାଟା ଶୋଇଯାଇଥିଲା ତ ମୁଁ ତାକୁ ଉଠେଇଦେଲି। ଆଉ କପି କରିଥିଲି ତ ମୁଁ ମନା କରୁଥିଲି। ଆମେ ତୁ କିଏ ଏବେ ମନା କରିବାକୁ? ତୁ କି ନବୀନ ପଟ୍ଟନାୟକ ନା ପାଣ୍ଡିଆ? ତମକୁ କେମିତି ଲାଗୁଛି ତମ ମନା କରିଦେବ? ତମକୁ ଖାଲି ଏଠି ଏକ୍ଜାମ୍ ପେପର ଦେବା ପାଇଁ ଅଛ, ଆଉ କିଛି ନାହିଁ। କହୁଛି କ'ଣ ନା, ମନା କରୁଥିଲି। ସେମାନେ କରିବେ ନ କରିବେ ତାଙ୍କର, ତମେ ଖାଲି ବାଣ୍ଟିବାର ଅଛ, ଆଉ କିଛି ନାହିଁ, ବୁଝିଲ? ସାର୍, ଇଏ ମୋତେ ଡିଷ୍ଟର୍ବ କରିଦେଲା। ମୁଁ ଯେତେବେଳେ ଶୋଇଯାଇଥିଲି, ଇଏ ମୋତେ ମାରିକି ଉଠେଇଦେଲା। ଏ, ତମ ନାଁ କ'ଣ ବେ? ତମ ନାଁ କ'ଣ କୁହ? ତମ ନାଁ କ'ଣ? ୟାକୁ ସସ୍ପେଣ୍ଡ କରିଦିଅ 2 ମାଇନା ପାଇଁ। ସାର୍, ମୋତେ କ୍ଷମା କରିଦିଅ। ମୋର ଛୋଟ ଛୋଟ ପିଲା ଅଛନ୍ତି। ମୁଁ ଏମିତି ଆଉ ଭୁଲ କେବେ କରିବିନି। ମୋତେ କ୍ଷମା କରିଦିଅ। ସାର୍, ସେ ମିଛ କହୁଛି। କେହି ଛୁଆ ପିଲା ନାହାନ୍ତି। ଆମ ସ୍କୁଲର ମ୍ୟାଡ଼ାମ ମାନଙ୍କୁ ସେ ଲାଇନ୍ ମାରେ। ହେଁ, ଏଇଟା ସତ? ହଁ ସାର୍, ଏଇଟା ସତ। 3 ସାର୍, ସସ୍ପେଣ୍ଡ କରିଦିଅ ସାର୍। ନା କହ ବେ, ନା ନା କହ। ଏ, ନା କହ। ସାର୍, ମୁଁ କହିବି କି, ମେଣ୍ଟାଲ ମହାପାତ୍ର। ହଉ ଛାଡ଼। ନାଇଁ ନାଇଁ, ନାମ ଯେମିତି କାମ ସେମିତି। ହଁ ପିଲେ, ଲେଖିପାରୁଛ ତ? ମୁଁ ହେଉଛି ତମର ଡିଏମ୍। ଡରନି, ଡରନି, ଡରନି। ମୁଁ କିଛି ତମକୁ କରିବିନି। ମୁଁ ତମକୁ ଆନ୍ସର୍ କହିଦେଉଛି, ଠିକ୍ ଅଛି? ତମେ ଲେଖ ପିଲା। ଦେଖ, କ୍ୱେଶ୍ଚନ୍ ଉପରେ ଲେଖା ହେଇଛି ୱାର୍ଣ୍ଣିଂ, ଆଉଟ୍ ଅଫ୍ ସିଲାବସ୍। ମାନେ ତମେ ଜମାରୁ ଡରିବନି, ବୁଝୁଛ ନା? ଅଧା ଆଉଟ୍ ଅଫ୍ ସିଲାବସ୍, ଅଧା ବହିରୁ ଆସିବ। ତାପରେ ଲେଖା ଅଛି ନାମ, ସେଠି ତମେ ନାମ ଲେଖିବ। ତଳେ ଲେଖା ଅଛି ରୋଲ୍ ନମ୍ବର, ରୋଲ୍ ନମ୍ବର ଲେଖିବ। ଆଉ ଲେଖା ଅଛି ବେଷ୍ଟ ଫ୍ରେଣ୍ଡ, ସେଠି ତମ ବେଷ୍ଟ ଫ୍ରେଣ୍ଡ ନାଁ ଲେଖିବ। ଟାଇମ୍ ତ ଟାଇମ୍, ଫୁଲ୍ ମାର୍କ 108। ଆଉ ଲେଖା ଅଛି ସବଜେକ୍ଟ। ବାସ୍, ହେଇଗଲା। ଏଇନା ଦେଖ, 1 ନମ୍ବରରେ କ'ଣ ଅଛି? 1 ନମ୍ବର ଅଛି, ଆମ ଦେଶର ନାମ କ'ଣ? ଓଡ଼ିଶା। ଆବେ, ଓଡ଼ିଶା ନୁହେଁ, ସେଠି ଭାରତ ଲେଖ, ଭାରତ। ଦେଖିଲ କେତେ ସହଜ? ହଁ ସାର୍। ତାପରେ ଲେଖ, ମୁଁ କେବେ ଜନ୍ମ ହେଇଛି। ସେଠି ତ ଜନ୍ମ ଡେଟ୍ଟା ଲେଖିବ। ଲେଖିଲ? ତାପରେ ଲେଖ, ଆମ ରାଜ୍ୟର ନାମ କ'ଣ? ସେଠି ତମେ ଓଡ଼ିଶା ଲେଖିବ, ବୁଝିଲ? ଲେଖିଲ? ତାପରେ ଲେଖା ହେଇଛି 4 ନମ୍ବର। 4 ନମ୍ବର ଲେଖା ହେଇଛି, 5ଟି ଯୋଜନା ଯୋଗୁଁ ମୁଁ 10 କ୍ଲାସ୍ରେ କେତେ ଟଙ୍କା ପାଇଲି। ସେଠି ତମେ ନିଜେ ନିଜେ ଲେଖିବ। ତାପରେ 6 ନମ୍ବର ଲେଖା ହେଇଛି, ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ? ଡରନି, ଉତ୍ତର ନ ଲେଖିଲେ ବି ଚଳିବ, କାରଣ ସେ ଅଲଗା ପାର୍ଟି, କିଛି ଚିନ୍ତା କରିବନି। ଲେଖିଲ? ଯେତିକି ଜାଣିଛି ମୁଁ ସବୁ କହିଦେଲି, ବାକି ତମର ଲେଖ। ଆଉ କିଛି ଯଦି ଅସୁବିଧା ହେଲେ ମୋତେ ଜଣାଇବ। ଆବେ, ତୁ କେମିତି ଜାଣିଲୁ ଲବଣ ସତ୍ୟାଗ୍ରହ ପଡ଼ିଛି ବୋଲି? ଅବେ, ମୁଁ ସବୁ ଜାଣିଥିଲି, ଯେତିକି ଏକ୍ଜାମ୍ରୁ ପଡ଼ିଥିଲା। ହେଲେ କେମିତି? କହିଦେବି କି? ମୁଁ ଗତକାଲି ଗୋଟେ ରାତିରେ ଆପ୍ସ ଡାଉନଲୋଡ଼୍ କଲି, କରିକି ସେଇ ଆପ୍ସରେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ା ନାହିଁ। ତ ମୁଁ ସେଠି ଜାଣିଲି ଯେ ମୋତେ ନନ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ା ମୁଖସ୍ଥ କରିବାକୁ ହବ। ବାସ୍, କରିଦେଲି, ସବୁ ହେଇଗଲା। ସତ ନା ବେ? ତାହେଲେ ମୋତେ ବି ଆପ୍ସ ଲିଙ୍କଟା ପଠେଇଦେ, ମୁଁ ମୁଖସ୍ତ କରିବି। ଆହୁରି ଗୋଟେ ଏକ୍ଜାମ୍ ଅଛି ଯେ। ହଁ ଆଜ୍ଞା, କରିଦେବି। ତୁ କେବେ ମୋତେ ହଟସ୍ପଟ୍ ଦେଇଛୁ? କହୁଛି କ'ଣ, ମୋତେ ଟିକେ ଆପ୍ ଲିଙ୍କ ପଠେଇଦେ। ଆଉ ତୋତେ କେମିତି ଲାଗୁଛି, ସେ ଆପ୍ସରେ ଥିବ ସେ କ୍ୱେଶ୍ଚନ୍? ତାହେଲେ କେମିତି କଲୁ? ହଁ, କହୁନ ବେ, କେମିତି ଜାଣିଲୁ? ଅବେ, କିଛି କରିନଥିଲି। ଏକ୍ଜାମ୍ ପାଇଁ ମୁଁ ହେଡ଼୍ ସାର୍ଙ୍କ ସହିତ ଡିଲ୍ କରିଥିଲି, ଯେଉଁଥିରେ ମୋତେ କ୍ୱେଶ୍ଚନ୍ ଦେବେ ଆଉ ମୁଁ ତା ଗୋଟେ ବର୍ଷ ପାଇଖାନା ସଫା କରିବି। ବାସ୍, ମୁଁ ତା ପାଇଖାନା ସଫା କଲି ଆଉ ସେ ମୋତେ ସବୁଦିନ କ୍ୱେଶ୍ଚନ୍ ଦେଲା, ବୁଝିଲ? ଆଉ ଦର୍ଶକ ବନ୍ଧୁ, ତୁମକୁ କେମିତି ଲାଗୁଛି? ମୁଁ ଆପ୍ ସ୍ପନ୍ସର କରିଥିଲି। ମୁଁ ଜାଣିନଥିଲି ମୋର ଏତେ କ୍ଲୋଜ୍ ଫ୍ରେଣ୍ଡ ଏମିତି ଭଲ କାମ କରିବେ। ଚାଲ, ଦେଇଦେବା, ସରିଗଲା ଟାଇମ୍ଟା।